ଦେଖନ୍ତୁ, ସେ ଯେଉଁ ଘଟଣାଟି ଘଟିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଝିଅଟି ଗୋଟେ ସେଲିବ୍ରିଟି ଥିଲା ବା ଅଲିଉଡ଼ରେ କାମ କରୁ ବା ସିରିଏଲରେ କାମ କରୁ। ସିଏ ଏବଂ ଲିପନ ତାଙ୍କ ଭିତରେ ପରିଚୟ ହେଇକି ତାପରେ ସେ ପ୍ରେମ ବିବାହ କରିଥିଲେ। କୌଣସି ନା କୌଣସି କାରଣରୁ ତାଙ୍କ ଭିତରେ ପାରିବାରିକ ଝଡ଼ ସୃଷ୍ଟି ହେଲା। ଆ ଭିତରେ ତାଙ୍କର ଗୋଟେ ପିଲାଟେ ହେଲା। ବୋଧହୁଏ ସ୍ୱାମୀ ସ୍ତ୍ରୀଙ୍କର ଠିକ୍ ବୁଝାମଣା ରହିଲାନି, ତେଣୁ ନିକିତା ଆସିକି ତା ବାପ ଘରେ ରହୁଥିଲା। ଯେଉଁଦିନ ଘଟଣା ଘଟିଲା, ସେଦିନ ସେ ପିଲା ଆସିଥିଲା। ପିଲା ଆସିଲା ପରେ ଦୁଇ ଜଣ ଯାକ ଭିତରେ କୌଣସି ବୁଝାମଣାର ଅଭାବ ହେଉ ବା କଥାବାର୍ତ୍ତା କରିବା ପାଇଁ ସେମାନେ ଦୁଇ ଜଣ ଛାତ ଉପରକୁ ଗଲେ। କିଛି ସମୟ ପରେ ଛାତରୁ କିଛି ପଡ଼ିବା ଶବ୍ଦ ଶୁଣିଲେ ଏବଂ ଖୋଜାଖୋଜି କରି ଦେଖାଗଲା ଯେ ସେ ନିକିତା ତଳେ ପଡ଼ିଯାଇଛି ଏବଂ ତା ଦେହରେ କ୍ଷତ ହେଇଛି। ଇଏ ଥିଲା ଘଟଣା, ସମ୍ପୂର୍ଣ୍ଣ ଘଟଣା କଥା। ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯେଉଁ ନ୍ୟାୟିକ ପ୍ରକ୍ରିୟାରେ ଚାଲିଥିଲା, ନିଶ୍ଚିନ୍ତ ଭାବେ ମୁଁ କହିବି ଯେ ଯେଉଁମାନେ ଅଭିଯୋଗ କରିଥିଲେ, ତା'ର ବାପା ମା, ସେମାନଙ୍କ ପାଇଁ କେସ୍ଟା ସାବ୍ୟସ୍ତ କରିବା କଷ୍ଟଦାୟକ ଥିଲା। କଷ୍ଟଦାୟକ ଏଇଥିପାଇଁ ଥିଲା ଯେ ପ୍ରଥମ ସେ କଥା ଥିଲା ଯେ ସେ ମୃତ୍ୟୁଟା ହତ୍ୟା ନା ସେଇଟା ଦୁର୍ଘଟଣା ନା ସେଇଟା ଆତ୍ମହତ୍ୟା। ଯାହା ମେଡ଼ିକାଲ ଏଭିଡେନ୍ସ ଆସିଲା, କୌଣସି କ୍ଲିଅର ଓପିନିଅନ୍ ଆସିଲାନି ଯେ ସେଇଟା ଗୋଟେ ହତ୍ୟା ବୋଲି। କିନ୍ତୁ ସେମାନେ ଗୋଟେ କଥା କହିଲେ ଯେ ଇଏ ଦୁର୍ଘଟଣା ନୁହେଁ, ଆତ୍ମହତ୍ୟା ହେଇପାରେ କିମ୍ବା ହତ୍ୟା ହେଇପାରେ। ଏହି ପରିପ୍ରେକ୍ଷୀରେ ଆମକୁ ପ୍ରମାଣ କରିବାକୁ ଥିଲା ଯେ ଏଇଟା ହେଉଛି ହତ୍ୟା, ନିକିତାକୁ ହତ୍ୟା କରାଯାଇଛି। ଚାକ୍ଷୁଷ ପ୍ରମାଣ ମଧ୍ୟ କେହି ନଥିଲେ, କାରଣ ସିଏ ତା ସ୍ୱାମୀ, ସିଏ ଦୁଇ ଜଣ କେବଳ ଛାତ ଉପରେ ଥିଲେ, ଆଉ କେହି ଦେଖିବାର ସୁଯୋଗ ନଥିଲା। ଏହି ପରିପ୍ରେକ୍ଷୀରେ ଆମେ ତାକୁ ପ୍ରମାଣ କରିବାକୁ ହେଲେ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକି ତାକୁ କେସ୍ଟାକୁ ପ୍ରମାଣ କରିବାକୁ ଆମକୁ ପଡ଼ିଲା। ପାରିପାର୍ଶ୍ୱିକ ଅବସ୍ଥା କ'ଣ? ତାଙ୍କ ଭିତରେ ମନାନ୍ତର ବା ମତାନ୍ତର ଥିଲା, କର୍ଡିଆଲ ରିଲେସନସିପ୍ ସ୍ୱାମୀ ସ୍ତ୍ରୀ ଭିତରେ ନଥିଲା। ହଠାତ୍ ସେମାନେ ଘର ଭିତରେ ଥିଲେ, ତାଙ୍କ ଭିତରେ କୌଣସି ଗୋଟେ ଇସ୍ୟୁ ନେଇକରି ସେମାନେ ରଗାରଗି ହେଇକିରି ଉପରକୁ ଗଲେ ଏବଂ ପରବର୍ତ୍ତୀ କାଳରେ ସିଏ ପଡ଼ିଥିଲା। ଏଇଠି ପ୍ରଶ୍ନ ଆସୁଛି ଯେ ଯଦି ଏ ଘଟଣା ଘଟିଲା, ତାହେଲେ ଏ କେମିତି ଘଟିଲା କହିବାର କେବଳ ଚାକ୍ଷୁଷ ପ୍ରମାଣ ହେଲେ ମୁଦଲା ତା ସ୍ୱାମୀ। ସିଏ କ'ଣ କଲେ ନା, ଯେତେବେଳେ ସିଏ ତାଙ୍କର ମୁଦଲା ଜମାନବନ୍ଦ ଦେଲେ, ସିଏ ଏ କଥାଟାକୁ ଫାଙ୍କିବାକୁ ଚେଷ୍ଟା କଲେ। ଫାଙ୍କିବାକୁ ଚେଷ୍ଟା କଲେ। ଆଇନର ବର୍ତ୍ତମାନ ଆସିଲା ଯେ ଯଦି ଦୁଇ ଜଣ ଲୋକ ଥିଲେ, ଜଣେ ତା ଦେହରୁ ମରିଗଲା ଏବଂ ତା ଦେହରେ କ୍ଷତ ହେଇଛି, ଆର ଲୋକଟା ଯଦି ତାକୁ ଠିକ୍ ରକମ ତଥ୍ୟ କୋର୍ଟକୁ ଦେଉନି, ସେ ଲୁଚେଇବାକୁ ଚେଷ୍ଟା କରୁଛି। ତେଣୁ ଆକୁ ହିଁ ଆଧାର କରିକିରି ଆମର ଯେଉଁ ଆମ ହାଇକୋର୍ଟ ହେଉ ବା ସୁପ୍ରିମକୋର୍ଟର ଯେଉଁ ନଜିର ସବୁ ରହିଛି, ତା ଦେହରେ ଆସିଗଲା ଯେ ସିଏ ହିଁ ହେଉଛି ହତ୍ୟାକାରୀ। ଆକୁ ବେସ୍ କରି ଆମର ଯାହା ସାକ୍ଷ୍ୟ ପ୍ରମାଣ ଥିଲା, ତା ଦେହରେ ବେସିକାଲି ଥିଲା ମେଡ଼ିକାଲ ଏଭିଡେନ୍ସ। ମୁଁ କହିଲି ଯିଏ ପୋଷ୍ଟମର୍ଟମ୍ କରିଥିଲେ, ମୁଁ କହିଦେଲି ଯେ ପୋଷ୍ଟମର୍ଟମ୍ର ନିର୍ଦ୍ଦିଷ୍ଟ କୌଣସି ସେ ଓପିନିଅନ୍ ଦେଇନଥିଲେ। ଯେ ଦ୍ୱିତୀୟଟା ଥିଲା ସାଇଣ୍ଟିଫିକ୍ ଅଫିସର, ଯିଏକି ସ୍ପଟ୍ ଭିଜିଟ୍ କରିଥିଲେ। ଇଏ ଦୁଇଟାକୁ ଆଧାର କରିକିରି ଆମର ଆର୍ଗୁମେଣ୍ଟ ଥିଲା ଯେ ଏହା ଆତ୍ମହତ୍ୟା ନୁହେଁ କିମ୍ବା ଦୁର୍ଘଟଣା ଜନିତ ଏ ଘଟଣା ଘଟିନି, ତାକୁ ହିଁ ବଳ ପ୍ରୟୋଗ କରି ଠେଲି ଦିଆଯାଇଛି, ତେଣୁ ଏଇଟା ହତ୍ୟା। ଦ୍ୱିତୀୟତଃ, କିଏ କରିଛି, ତା ପାଇଁ କେବଳ ଏଇ ଲୋକଟି ଥିଲା ଛାତ ଉପରେ, ସିଏ ହିଁ କହିପାରିବ କେମିତି ହେଇଛି। ଯେହେତୁ ସିଏ ନୀରବ ରହୁଛି, ତେଣୁ ସିଏ ହତ୍ୟାକାରୀ। ଆକୁ ହିଁ ଆଧାର କରିକିରି ତାଙ୍କ ବାପା ମା ଭାଇର ଏଭିଡେନ୍ସ, ମେଡ଼ିକାଲ ଏଭିଡେନ୍ସ ଏବଂ ସାଇଣ୍ଟିଫିକ୍ ଅଫିସର ଏଭିଡେନ୍ସକୁ ବେସ୍ କରି କୋର୍ଟ ତାକୁ ଦୋଷୀ ସାବ୍ୟସ୍ତ କଲେ 302ରେ। ଆଉ ଗୋଟେ ଧାରା ତା ସହିତ ଲାଗିଥିଲା ଯେ 498A। ସେ କଥାରେ ତାର ବାପା ମା ମଧ୍ୟ ମୁଦଲା ଥିଲେ ଏବଂ ଲିପନ ନିଜେ ମଧ୍ୟ ମୁତଲା ଥିଲା। କିନ୍ତୁ ତା ଦେହରେ ବଳିଷ୍ଠ ପ୍ରମାଣ କିଛି ନ ମିଳିବାରୁ ସେମାନଙ୍କୁ ରିହା କରିଦିଆଗଲା। କେବଳ 302ରେ ତାକୁ ଆଜୀବନ ସଜା କରାଗଲା। ବର୍ତ୍ତମାନ ସିଏ ଉପର କୋର୍ଟକୁ ଯାଇପାରନ୍ତି ଚ୍ୟାଲେଞ୍ଜ? ହଁ, ତାର ଅଧିକାର ଅଛି। ଯେକୌଣସି ତଳ କୋର୍ଟର ଦଣ୍ଡ ହେବ, ଉପର କୋର୍ଟରେ ଆମର ତାକୁ ଆମେ କହୁଛୁ ଷ୍ଟାଚ୍ୟୁଟାରୀ ରାଇଟ୍ ତାର ରହିଛି। ସିଏ କରିପାରିବ, ଦୁଇ ପ୍ରକାର କରିପାରିବ। ସେ ନିଜେ ଓକିଲ ଦେଇକରି ଏନଗେଜ୍ କରି କରିପାରିବ, ହାଇକୋର୍ଟରେ ଅପିଲ ଫାଇଲ୍ କରିପାରିବ କିମ୍ବା ଜେଲରୁ ରହିକରି ଜେଲ୍ ଅପିଲ କରିପାରିବ। ଜେଲ୍ ଅପିଲ ଯଦି କରିବ, ସେ ନିଜେ ଓକିଲ ଦେବନି, ତାହେଲେ ସରକାର ତରଫରୁ, ଆମର ଲିଗାଲ ଏଡ୍ ଅଥରିଟି ତରଫରୁ ଓକିଲ ରହିବେ, ତାର ମକଦ୍ଦମା ସେ କରିବେ। ବର୍ତ୍ତମାନ ଜାମିନରେ ଥିଲେ ସିଏ ବର୍ତ୍ତମାନ? ଜାମିନ ଏତେ ଶୀଘ୍ର ହେବାର ସମ୍ଭାବନା ନାହିଁ, କାରଣ ସେ ଯେଉଁ କେସ୍ ଅଛି ତା ଦେହରେ ଜାମିନ ମିଳିଯାଇପାରେ, କିନ୍ତୁ ସମୟ ଲାଗିବ।